ଶୁଦ୍ଧିକ୍ରିୟାରୁ ଶେଷ ଯାତ୍ରା। ଶୁଦ୍ଧିକ୍ରିୟା ସମୟରେ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ତିନି ଜଣ ଯୁବକ। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସୋମନାଥପୁର ଏହି ଅଭାବନୀୟ ଘଟଣା ଘଟିଛି। ଏକ ଶୁଦ୍ଧିକ୍ରିୟା କାର୍ଯ୍ୟରେ କଞ୍ଚନ ନଦୀରେ ଗାଧୋଉଥିବା ସମୟରେ ଅଘଟଣ ଘଟିଛି। ମୃତକ ହେଲେ ମାନସ ରଞ୍ଜନ ସ୍ୱାଇଁ। ପ୍ରଥମେ ଗୋଡ଼ ଖସିଯିବାରୁ ନଦୀରେ ସେ ଭାସି ଯାଇଥିଲେ। ଗୁରୁତର ଭାବରେ ତପନ ଏବଂ ଆଲୋକ ସ୍ୱାଇଁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କୁ ବଞ୍ଚାଇବାକୁ ଯାଇ ମାନସଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ତପଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ତପଧନ, ଯେତେବେଳେ ବିଭିନ୍ନ ନଦୀରେ ବନ୍ୟା ପାଣି ରହିଛି, ନଦୀ ମଧ୍ୟ ଫୁଲିଛି ଏବଂ ସେ ସମୟରେ ଶୁଦ୍ଧି କାର୍ଯ୍ୟରେ ସେମାନେ ଗାଧୋଉଥିଲେ ଏବଂ କିଭଳି ପରିସ୍ଥିତିରେ ଜଣଙ୍କର ଗୋଡ଼ ଖସିଗଲା ଏବଂ ଅନ୍ୟମାନେ ବଞ୍ଚିବାକୁ ଯାଇ ଆହତ ହୋଇଛନ୍ତି, କେମିତି ଘଟଣାଟି ଘଟିଲା? ହଁ ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଗୋଟେ ସିମୁଳିଆ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି, ଯୋଉଟାକି ତିନି ଜଣ ଯୁବକ, ଯୋଉଟା 20ରୁ 25 ବର୍ଷ ହବ ତିନି ଜଣଙ୍କର ଯୁବକର ବୟସ ହବ, ସେମାନେ ଗୋଟେ ଶୁଦ୍ଧିକ୍ରିୟା ପଡ଼ିଶାଙ୍କର ଶୁଦ୍ଧିକ୍ରିୟାରେ ଯାଇଥିଲେ କାଞ୍ଚନ ନଦୀ ପାଖରେ, ଯୋଉଟାକି କାଂସମାଂସ ନଦୀରୁ ଗୋଟେ ବ୍ରାଞ୍ଚ ବାହାରିଛି କାଞ୍ଚନ ନଦୀ। ସେ ନଦୀରେ ସେମାନେ ଶୁଦ୍ଧିକ୍ରିୟା କରିବା ସମୟରେ ଗାଧୋଉଥିଲେ। ଗାଧୋଉଥିବା ସମୟରେ ତପନ ସ୍ୱାଇଁ ଏବଂ ଆଲୋକ ସ୍ୱାଇଁଙ୍କର ଗୋଡ ପ୍ରଥମେ ଖସି ଯାଇଥିଲା, ଯାହାଫଳରେ ସେଟା ଯୋଉ ଥିଲେ ମାନସ ରଞ୍ଜନ ଥିଲେ, ସେଟା ଦେଖି ସେ ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଉଦ୍ଧାର କରିବା ସମୟରେ ମାନସ ମଧ୍ୟ ସେଠାରେ ଗଭୀର ଜଳରେ ସ୍ରୋତ ଚାଲିଥିଲା ଏବଂ ତିନି ଜଣ ମଧ୍ୟ ସ୍ରୋତରେ ଭାସି ଯାଇଥିଲେ। ତତ୍କ୍ଷଣାତ୍ ଖବର ପାଇ ସିମିଳିଆ ତହସିଲଦାର ଅଡା ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କଲାବେଳେ ଘଟଣାସ୍ଥଳରେ ହିଁ ମାନସ ରଞ୍ଜନଙ୍କର ମୃତ୍ୟୁ ଘଟିଥିଲା ବେଳେ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ବାଲିଖଣ୍ଡ ମେଡିକାଲ ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଦୁଇ ଜଣ ଯୁବକଙ୍କର ଅବସ୍ଥା ସ୍ଥିର ଥିଲା ବେଳେ ମାନସ ରଞ୍ଜନଙ୍କ ଘଟଣାସ୍ଥଳରେ ମୃତ୍ୟୁବରଣ ଘଟିଛି। ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା ବେଳେ ତିନି ଜଣ ଯୁବକଙ୍କ ଏଭଳିଆ ଅକାଳ ବିୟୋଗରେ ବେଶ ଶୋକ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ତପଧନ, ଯେତେବେଳେ ଗୋଟେ ଶୁଦ୍ଧି କାର୍ଯ୍ୟ ଚାଲିଥିଲା, ଅନ୍ୟମାନେ ମଧ୍ୟ ସେଠି ଉପସ୍ଥିତ ଥିବେ, ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ ଏବଂ ସେ ସ୍ଥାନରେ ଆଜି ପ୍ରଥମ ଥର ପାଇଁ ଏମିତି ଅଘଟଣ ଘଟିଛି ନା ପୂର୍ବରୁ ମଧ୍ୟ ସେ ସ୍ଥାନରେ କେବେ ଏ ଅଘଟଣ ଘଟିଛି? ନା, ଯେହେତୁ ଏଇଟା ପ୍ରଥମ ଘଟଣା, ଯେ ସେଇ ଯୋଉ ସେଇ ରାସ୍ତାରେ ଏକ ପୁଲ ତିଆରି ନିର୍ମାଣ ହଉଥିଲା, ପୁଲ ନିର୍ମାଣ ହଉଥିଲା, ଯୋଉଟାକି ଲୋକମାନେ ଜାଣିନଥିଲେ ସେ ପୁଲ ନିର୍ମାଣ ସମୟରେ ସେଇ ଜାଗାରୁ କିଛି ନଦୀରୁ କିଛି ମାଟି ଜେସିବି ମାଧ୍ୟମରେ ଅଣାଯାଇ ସେ ପୁଲ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ କରାଯାଇଥିଲା, ଯୋଉଟାକି ସେ ଜାଗାରେ ଏକ ଗଣ୍ଡ ଟାଇପ୍ର ହୋଇଥିଲା, ଯୋଉଟାକି ଲୋକ ପିଲା ସେ ଯୁବକମାନେ ଜାଣିପାରିନଥିଲେ, ଯାହାଫଳରେ ସେମାନେ ଗାଧୋଉଥିବା ସମୟରେ ହଠାତ୍ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଗଣ୍ଡ ଭିତରେ ହିଁ ସେମାନେ ପଡ଼ିଯାଇଥିଲେ। କିନ୍ତୁ ସେଇ ଯୋଉ ଗଣ୍ଡ ଭିତରେ ପଡ଼ିଗଲା ସମୟରେ ଏମାନେ ଜାଣିନଥିଲେ ଯେ ଗଣ୍ଡରେ ଏତେ ପାଣି ଥିଲା ଏବଂ ସେ ଗଣ୍ଡରେ ଏତେ ଖାଲ ମଧ୍ୟ ଥିଲା, ସେମାନେ ଜାଣିପାରିନଥିଲେ। ସଙ୍ଗେ ସଙ୍ଗେ ସେ ମାନସ ରଞ୍ଜନ ସିଏ ମଧ୍ୟ ଅଜାଣତ ଥିଲେ ଯେ ଗଣ୍ଡରେ ଏତେ ପାଣି ଥିଲା, ସେଟା ଗୋଟେ ଗଣ୍ଡ ଥିଲା ଏବଂ ସ୍ରୋତ ମଧ୍ୟ ଚାଲିଛି ବର୍ତ୍ତମାନ ଘଟଣା। ଶୁଦ୍ଧିକ୍ରିୟାରେ ଯେତେବେଳେ ଯାଇଥିଲେ ଯୋଗ ଦେବା ପାଇଁ ଗାଧୋଉଥିବା ବେଳେ ସେ ସମୟରେ ଅଘଟଣଟି ଘଟିଛି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଧନ୍ୟବାଦ ଅବଧାନ।